अभिशप्त देवता पाई मु गोटे मौड़ा फूल मु तुमको ए जन्म बुझी पारिलिनी मु चाहूली शिक्षा फल करी जदि पिला दिनरू देश प्रेम सब काम मिसे हुआ तार भारत वर्षर अलसामी ठकामी दुर्नीतिर मूलात्पाटन हुआ हेले तुमर छुआ पिला अछंती एक कथा भूली गले केमिति सेठिन कोन महात्मा गांधी एक कथा भाबिथिले सुभाष बोस को एक कथा भाबिथिले हेले तमे एत स्वार्थपर हेला केमिति मते तो आरे अन्य काम करिबार अछि गाँर सरपंच आ वार्ड मेंबर मिसी तम विरुद्ध बहुत कटु कथा कहले सही पारिलिनी शशर विष पी देली सावधान खबरदार सावधान खबरदार सावधान खबरदार हो तमे सिना हारी गल किंतु मो हारी नाही मो सेमिति संग्राम करथिबी शश निश्चय थिबा जाय मो देश मत चाहती सेमिति संग्राम करथिबी हेले हेले मो छुआटा तमको लागिला ताको भल करे देखिबा ताको जमा मारिबनी ताको बहुत गल करबा से जा कहबा ताको आनी देबा मु चाहूची तमे जमा मन दुख करबनी अन्नपूर्णा देश प्रेम मु आसीछि तो माँ आसीछि तो कथा मोर भारी मन पड़ुथिला ला तू भल के खाउनु काहे तू मते आ तो बापा को खोजुछ ना ए देख मु आसीछि उठ ला उठ किया सखी मोर तो कथा
ଆପଣଙ୍କ ସଚ୍ଚା ଦେଶ ପ୍ରେମ ପାଇଁ ଆପଣଙ୍କୁ ପୁରସ୍କାର ଦେଇ ସସମ୍ମାନ ଛାଡ଼ି ଦିଆଗଲା। ଦେଶବନ୍ଧୁ କିନ୍ତୁ ପୁରସ୍କାର ପାଇବା ଆଶାରେ ଏଭଳି କାମ କରିନଥିଲେ ସାର୍। ଶିକ୍ଷା ନାଁରେ ଆମେ ସମସ୍ତେ ଯେମିତି ଜଣେ ଜଣେ କୁଢ଼ିଆ ଠକ ଚୋର ହୋଇଯାଇଛୁ। ଖାସ୍ ସେଇଥିପାଇଁ ଶିକ୍ଷାକୁ ଏମିତି ପଦେବାକୁ ବସିଛି। ଶିକ୍ଷା ହେଉଛି ମଣିଷ ଗଠନର ଚାବିକାଠି। ଯେଉଁ ଦେଶରେ ଶିକ୍ଷା ଯେତେ ଉନ୍ନତ ଯେଉଁ ଦେଶ ସେତେ ମହାନ ସେତେ ସମୃଦ୍ଧ। ଇତିହାସରେ ଭାରତ ସୁବର୍ଣ୍ଣ ଯୁଗ ଥିଲା ବୋଲି ଲେଖାଯାଇଛି। ହଉ ଏବେ ସେ କଥା ଛାଡ଼। ହେଲେ ସାର୍ ଏସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଲେ କେମିତି? ସେ ବା କାହିଁକି ଏଥିରେ ମୁଣ୍ଡ ଖେଳାଇଲେ? ଏ କାମ ଗୋଟେ ଝିଅ କରିଛି। ଏଇ ଦେଖନ୍ତୁ ତାକୁ। ଝାନ୍ସୀ ତୁ ମତେ କ୍ଷମା କରିଦେବେ ସାର୍। ତୁ କାହିଁକି କ୍ଷମା ମାଗୁଛୁ? ଏତେ ତୋ ଦୋଷ କ'ଣ? ମୋ ବାପାଙ୍କ ଲାଗି ମାଉସୀ ମରିଛନ୍ତି। ତାଙ୍କରି ଚକ୍ରାନ୍ତ ଲାଗି ଆପଣ ଆଜି ଥାନାରେ। ଏସବୁ ବିଷୟରେ ପଞ୍ଚାୟତ ଡାକି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ କରିଥିଲୁ। ମୁଖ୍ୟମନ୍ତ୍ରୀ ଆସି ସବୁ କଥା ବୁଝି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଦେଶପ୍ରେମ ଭାବକୁ ମିଶାଇବା ସହ ଆପଣଙ୍କୁ ମୁକ୍ତ କରିଛନ୍ତି। ସତରେ? ହଁ ସତରେ ଭଗବାନ ଅଛନ୍ତି। ମୁଁ କହିଥିଲି ନା ସତ୍ୟର ଦିନେ ଜୟ ହେବ ବୋଲି। ହେଲେ ଆମ ଦୁଇ ଜଣଙ୍କୁ ମେଞ୍ଚେ ଦଫା ଲଗାଇ ହାଜତକୁ ହଂକକୁ ହେବାକୁ ପଠେଇଛି। ସାର୍ ଆମ ପାଖେ କାବାର ନାହିଁ। ଏଥର ଆମକୁ ଭିତରକୁ ନିଅନ୍ତୁ ବୋଲି ସବୁ। ଚାଲ ଭିତରେ ବସି ମାମୁଁର ଡାଲି ଭାତ ଖାଇବ। ରାଜନୀତି କରୁଥିଲ ନା ରାଜନୀତି। ମୋ ବୁଲବୁଲ କ'ଣ କରୁଥିଲା ଲୋ? ସେ ତ କେଉଁଠି ଅଛି? କ'ଣ ଖାଉଛି? ସେ ମୋ କଥା ମନେ ପଡ଼ୁନି ତ? এই ছোট ছোট পিলাମାନଙ୍କୁ সার্টিফিকেট প্রদান পাই আম গহণরে উপস্থিত থিবা সমাজ ଗଜ ଗଜ କଲ୍ ସେମାନେ ଡାଇରେକ୍ଟ ହେଇଗଲା କମ୍ ବେଶୀ ବୋଲି କ'ଣ କହିବି କ'ଣ କରିବେ କ'ଣ କହିଲେ ଚଢ଼ିଯିବ ମାନେ ରେକର୍ଡ଼ିଂ ହେଉଛି ନା କ୍ୟାସେଟ୍ କରି ବିକ୍ରି ହେଉଛି ହାଇ ହେଇଯାଉଛି ସେଇପରା ମୋ ପାଖରେ କମ୍ପ୍ୟୁଟରଟା ଖୋଲିଗଲା হ্যালো ଖରାପ
କେତେଟା ଭଲ୍ୟୁମ୍ ଧରିକି ଆସିଛି କେଟା ବି ଆଜି ମୁଁ ସୁଭାଷିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ଆମର କରୁଣାକର ସାର୍ଙ୍କୁ ପିଲାମାନଙ୍କର ସାର୍ଟିଫିକେଟ୍ ପ୍ରଦାନ କରିବେ। ସୁଭାଷିନୀ ମ୍ୟାଡ଼ାମଙ୍କୁ ଥରେ ସେହି ସର୍ବନିୟନ୍ତା ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି ଏ ଛୁଆମାନେ ମୋ ଛୁଆମାନେ ଏମିତି ଆଗେଇ ଯାଆନ୍ତୁ ଏବଂ ଆଗାମୀ ଦିନରେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ଧନ୍ୟବାଦ। କରୁଣାକର ସାର୍ଙ୍କୁ ଅନୁରୋଧ କରିବି ଖାଲି ଗୋଟିଏ ପଦ ତାଙ୍କର ବକ୍ତବ୍ୟ ରଖିବେ। ବନ୍ଦେ ମାତରମ୍। ଯାହା ହଉ କଳାକାର ତରଫରୁ ଏଇ ଯେଉଁ ରାଜ୍ୟସ୍ତରୀୟ ନାଟ୍ୟ ପ୍ରତିଯୋଗିତା ଆୟୋଜନ କରାଯାଉଛି ଏହାର ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକମାନଙ୍କୁ ଆମ ତରଫ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଏବଂ ଅତିଥିଙ୍କୁ ମଧ୍ୟ ବିଶେଷ ଭାବରେ କୃତଜ୍ଞ। ଧନ୍ୟବାଦ। ସମସ୍ତ ପିଲାମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।